रंजिता माटी मा बक्ष वीर पुत्र जननीर शत्रुर कते खेली थिले होरी बलि देई निज शिरा से अमर गाथा एबे भी सुनाए से अमर गाथा एबे भी सुनाए इतिहास माटीरा माटीरा इतिहास जुग जुग धरी पुरुष अध्युषित समाज रे नारी भूमिका अति न्यून हेले भी निर्बोध पुरुष बुझी पारे ना जे नारी ही पुरुष को जन्म देई ए समाज को बंचई रखिछि। स्वार्थपर पुरुष पाई नारी गोटिए विलासर सामग्री। से ताकु जेते निर्यातना देले भी नारी सर्वंसहा धरित्री परी सबु अत्याचार को मुंडपाती सही जाए। पुराण एवं इतिहास पृष्ठारे नारी जागरण महाकाली, महालक्ष्मी, महासरस्वती, लीलावती, लक्ष्मीबाई, सरोजिनी, महाराणी विक्टोरिया, इंदिरा गांधी, नंदिनी सतपथी प्रभृति नारी मानंकर उग्र रूप तथा समाज पाई बलिदानर कहानी अमराक्षरे रहिछि। मनुष्यर जीवन वर्ष मास दिन रे नुहे कर्म माध्यम रे बंचिबार महत्व को विचार करा जाए। सेहीपरि जणे महिषी महिला जे कि जीवनर प्रतिटी मुहूर्त को महत् कर्म रे व्यय करी उत्तरदायद मानंक पई किछि पदचिह्न रखि जाइछन्ति। से हेउछन्ति एई माटीर सुयोग्या कन्या, सुनाम धन्या अन्नपूर्णा महाराणा। ओडिया जनमानसरे अति आदर और श्रद्धार सहित से चुनी अपा बोली परिचिता। तांकर असाधारण कार्यावली और अनन्य जनसेवा तांकु आजी अमर करि दैछि। केतेक क्षेत्ररे परिवारर संस्कार और आदर्श रे शिशुटी बड़ हेई जीवन रे सेई आदर्श को जनस्वार्थरे प्रयोग करिबा पई आगेई आसी थाए। तेबे चुनी अपांक जीवनादर्श केउठु किपरि भावे तांकु जनसमाज रे अतुलनीय करिछि सेई कथा कहुछि ए माटीर इतिहास। ए माटीर एक विशिष्ट गांधीवादी परिवारर पुण्यात्मा गोपबंधु चौधरी एवं महिषी रमादेवी कोलमंडन करी ए माटीर प्रथम आलोक देखिथिले और प्रथम पवन को निश्वास रूपे ग्रहण करिथिले अन्नपूर्णा ओरफ चुनी अपा 1917 मसीहा नवेम्बर मास 3 तारिख रे। परिवारर अन्यान्य अविस्मरणीय आदर्श सदस्य जहांकु आज इतिहास मने रखिछि सेमाने हेले तांको दादा नवकृष्ण चौधरी, खुड़ी मालती चौधरी, भाई मनमोहन चौधरी। सेमानंकर सर्वोदय भावना, सामाजिक संस्कार मानसिकता, अकुंठ जनसेवा, विप्लव चेतना, त्यागपूत मनोभाव, विलासविहीन जीवनधारार प्रवहमान स्रोतरे शैशवरू भासिबाकू आरंभ कले अन्नपूर्णा एवं गढ़ी हेले सेई मार्गर पथुकी होई। 12 वर्ष बयस किशोरी सुलभ चापल्यर अयमारंभ तांकु विचलित करि नथिला। से सेथिरु दूरेई जाई
ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଗାନ୍ଧୀଜୀଙ୍କ ଆହ୍ୱାନରେ ପୂର୍ଣ୍ଣ ସ୍ୱରାଜ ଆନ୍ଦୋଳନରେ କିଶୋରୀ ବୟସରୁ ଝାସ ଦେଇଥିଲେ ଚୁନିଅପା। 14 ବର୍ଷ ବୟସରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ଆଇନ ଅମାନ୍ୟ କରି ପ୍ରଥମ ଥର ପାଇଁ କାରାବରଣ କରି ନାରୀ ଜାତି ଇତିହାସରେ ଆଦର୍ଶ ସୃଷ୍ଟି କରିଥିଲେ। ତାଙ୍କ ଦୃଷ୍ଟିରେ ସେ କାରାବାସ ନଥିଲା, ସେ ଥିଲା ତୀର୍ଥବାସ। ପରବର୍ତ୍ତୀ ଜୀବନରେ ଯେତେ ଥର କାରାବରଣ କରିଛନ୍ତି ସେଥିରେ ସେ କେବେ ବିମର୍ଷ ବା ନିରୁତ୍ସାହିତ ହୋଇନାହାନ୍ତି, ବରଂ ବ୍ରିଟିଶ ଶାସନ ବିରୋଧରେ ସଂଗ୍ରାମ କରି କାରାଦଣ୍ଡକୁ ଆଦରି ନେଇଛନ୍ତି। ସେ କାରାବାସ ତାଙ୍କ ହୃଦୟରେ ସୃଷ୍ଟି କରିଛି ଅଧିକ ଉତ୍ସାହ, ଅଧିକ କର୍ମ ପ୍ରେରଣା ଓ ନୂତନ କାର୍ଯ୍ୟପନ୍ଥା ଓ ଯୋଜନା କରିବାର ସୁଦୃଢ଼ ମାନସିକତା। ତୁଳସୀ 2 ପତ୍ରରୁ ବାସିବା ଲୋକବାଣୀଟି ଅନ୍ନପୂର୍ଣ୍ଣାଙ୍କ ପାଇଁ ପ୍ରଯୁଜ୍ୟ। ବାଲ୍ୟକାଳରୁ ଅନ୍ନପୂର୍ଣ୍ଣା ଧୀର, ଶାନ୍ତ, ସ୍ନେହୀ, ଅବିଚଳିତା କିନ୍ତୁ ନିର୍ଭୀକା ଥିଲେ। ଗୁରୁଜନମାନଙ୍କ ଆଦର୍ଶ ତାଙ୍କ ଉପରେ ପଡ଼ିନଥାନ୍ତା କିପରି? ମା ରମାଦେବୀଙ୍କ ପଣତ କାନି ଧରି ବାଟ ଚାଲୁଥିବା ଚୁନି ପରବର୍ତ୍ତୀ କାଳରେ ନିଜର ମହାନ ଆଦର୍ଶ ଓ କର୍ମଦକ୍ଷତାକୁ ପାଥେୟ କରି ଆଦର୍ଶ ସ୍ଥାନୀୟ ଯୋଗ୍ୟ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ ବୋଲି ନିଜକୁ ପ୍ରମାଣିତ କରିପାରିଥିଲେ। କ୍ଷମତା ଲୋଭ ଓ ରାଜନୀତିରୁ ସର୍ବଦା ନିଜକୁ ଦୂରେଇ ରଖି ବିଭିନ୍ନ ସକାରାତ୍ମକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେ ସୁଯୋଗ ପାଇଥିଲେ ଗାନ୍ଧୀଜୀଙ୍କ ସହିତ ପତ୍ରାଳାପ କରିବାକୁ। ଏହାଦ୍ୱାରା ସେ ଅଧିକ ଉତ୍ସାହ ଓ ପ୍ରେରଣା ପାଇଥିଲେ କର୍ମକ୍ଷେତ୍ରରେ ଆଗେଇ ଯିବା ପାଇଁ। ତାଙ୍କ ଜୀବନର ବ୍ରତ ଥିଲା ସେବା, ଶ୍ରମ, ସ୍ୱାଧ୍ୟାୟ, ସତ୍ୟ ଓ ସ୍ପଷ୍ଟବାଦିତା। ଆସିଛି ବନ୍ୟା, ଆସିଛି ବାତ୍ୟା, ଆସିଛି ଦଙ୍ଗା, ହେଲେ ଭାଙ୍ଗି ପଡ଼ିନାହାନ୍ତି କି ଭୟରେ ପ୍ରାଣ ଘେନି ପଳାୟନ କରିନାହାନ୍ତି ଅନ୍ନପୂର୍ଣ୍ଣା। ସାହସିକତାର ସହିତ ପରିସ୍ଥିତିକୁ ସାମ୍ନା କରିଛନ୍ତି। ପୁରୁଷର ପ୍ରେରଣାଦାତ୍ରୀ ନାରୀ। ଏମିତି ପରିସ୍ଥିତିରେ ଦୁଃସାହସିକ ପଦକ୍ଷେପ ନେବା ପାଇଁ ସେ ସମସ୍ତଙ୍କୁ ଅଦମ୍ୟ ଉତ୍ସାହ ଓ ପ୍ରେରଣା ଦେଇଛନ୍ତି। ପ୍ରତ୍ୟେକ ଦୁର୍ବିପାକ ଓ ସାମାଜିକ ଅସ୍ଥିରତାରେ ସେ ନିର୍ଭୀକତାର ସହିତ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସାମ୍ନା କରୁଥିଲେ। ନିଜେ କର୍ମ କରି ଅନ୍ୟକୁ କର୍ମରେ ନିୟୋଜିତ କରିବାର କୌଶଳ ତାଙ୍କୁ ବେଶ ଜଣାଥିଲା। ନାମ, ଯଶ, ଅର୍ଥ ଓ ପୁରସ୍କାର ଠାରୁ ସେ ଦୂରେଇ ରହୁଥିଲେ। ସେବା, ସଂଘର୍ଷ ଓ ସଂକଳ୍ପର ଏକ ମୂର୍ତ୍ତିମନ୍ତ ରୂପ ଥିଲେ ଅନ୍ନପୂର୍ଣ୍ଣା ମହାରାଣା। ଅନ୍ନପୂର୍ଣ୍ଣାଙ୍କର କର୍ମମୟ ଜୀବନ ଏତିକିରେ ସୀମିତ ନଥିଲା। ଏ ମାଟିର ଇତିହାସ ତାଙ୍କ ଜୀବନର ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ସୂଚନା ଦିଏ। ଅନ୍ନପୂର୍ଣ୍ଣାଙ୍କ ଦାମ୍ପତ୍ୟ ଜୀବନ ଥିଲା ଏ ସମାଜ ପାଇଁ ଆଦର୍ଶ। ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ପ୍ରାବନ୍ଧିକ ଚନ୍ଦ୍ରମୋହନ ମହାରାଣାଙ୍କ କୁଳବଧୂ ଏବଂ ଓଡ଼ିଶାର ପ୍ରଥମ ଏମେଡ୍ ଶରତଚନ୍ଦ୍ର ମହାରାଣାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ପାଇଥିଲେ ସ୍ୱାମୀଙ୍କ ଠାରୁ ଅଧିକ ପ୍ରେରଣା, ଯାହା ତାଙ୍କୁ ଅଧିକ ସକ୍ରିୟ ଓ ସାହସୀ କରିଥିଲା। ସ୍ୱାମୀ ଶରତ ବାବୁ ଅର୍ଥ ରୋଜଗାରର ଲାଳସାକୁ ତ୍ୟାଗ କରି ଦେଶ ସେବା ଓ ଜନସେବାକୁ ଜୀବନର ବ୍ରତ ବୋଲି ଧରି ନେଇଥିଲେ। ବିବାହର ଅଳ୍ପ ଦିନ ପରେ ଉଭୟ ସ୍ୱାମୀ ସ୍ତ୍ରୀ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି କାରାବରଣ କଲେ। ଉଭୟଙ୍କ ଜୀବନର ମୂଳମନ୍ତ୍ର ଥିଲା ଦେଶ ସେବା। ଦୁହେଁ ଥିଲେ ମିଷ୍ଟଭାଷୀ, ସ୍ନେହୀ, ପରୋପକାରୀ ଓ ତ୍ୟାଗୀ। ଚିନ୍ତା ଓ ଚେତନାରେ ଉଭୟଙ୍କର ସାମଞ୍ଜସ୍ୟ ଥିଲା। ତେଣୁ ସେମାନଙ୍କର ଦୀର୍ଘ ଦାମ୍ପତ୍ୟ ଜୀବନ ଥିଲା ସୁଖମୟ। ଅନ୍ନପୂର୍ଣ୍ଣାଙ୍କର ଆଭୂଷଣ ଥିଲା ନମ୍ରତା, ମାନବିକତା ଓ ନିରାଡ଼ମ୍ବର ଜୀବନଚର୍ଯ୍ୟା।
ଉଭୟଙ୍କ ମଧ୍ୟରେ ଥିଲା ସାହିତ୍ୟିକ ଚିନ୍ତାଧାରା। ଆବିଳତା ସେମାନଙ୍କ ମାନସିକତାକୁ ସ୍ପର୍ଶ କରିନଥିଲା। ଅଭାବବୋଧ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରେ ନାହିଁ। ବୁଝାମଣାର ଅଭାବ ଦାମ୍ପତ୍ୟ ଜୀବନରେ ଦୁଃଖ ଭରିଦିଏ। ଏହି ବିନାଶକାରୀ ଉପାଦାନଟି ସେମାନଙ୍କ ପାଖ ମାଡ଼ି ନଥିଲା। ଦୁଇ ପୁତ୍ର ଜ୍ଞାନଦେବ ଓ କର୍ମଦେବଙ୍କୁ ନିଜ ଆଦର୍ଶରେ ଗଢ଼ି ତୋଳି ମାନବିକତା ଗୁଣରେ ପରିପୁଷ୍ଟ କରିବାରେ ଏବଂ ଏ ଦୁନିଆରେ ପ୍ରତିଷ୍ଠିତ କରାଇବାରେ ପିତାମାତା କେବେ ଅବହେଳା କରିନାହାନ୍ତି। ସଂଗ୍ରାମ ଓ ଦେଶ ସେବା ଭିତରେ ବୁଡ଼ି ରହିଥିଲେ ମଧ୍ୟ ପରିବାର ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ସେ ଭୁଲି ନାହାନ୍ତି। ତେଣୁ ପାରିବାରିକ ସୁଖର ଆଦର୍ଶ ସେ ଅନ୍ୟମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି। ପରିସ୍ଥିତି ଓ ପରିବେଶ ଭିତରେ ଅନ୍ନପୂର୍ଣ୍ଣା କେତେଗୁଡ଼ିଏ ଦୁଃସାହସିକ ପଦକ୍ଷେପ ନେବାର ଦୃଷ୍ଟାନ୍ତ ଏ ମାଟିର ଇତିହାସରେ ରହିଛି। ନିର୍ଭୀକତା ଅନ୍ନପୂର୍ଣ୍ଣାଙ୍କର ଏକ ମହତ୍ ଗୁଣ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଯେକୌଣସି ବିପଦକୁ ସାମ୍ନା କରିବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଦୈନିକ ସମାଜର ଦୈନିକ ସଂସ୍କରଣକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ଅନ୍ନପୂର୍ଣ୍ଣା ନେଇଥିଲେ ମାତ୍ର 15 ବର୍ଷ ବୟସରେ। ପୋଲିସର ବାଧାକୁ ଭ୍ରୂକ୍ଷେପ ନ କରି ସେ ଦାୟିତ୍ୱ ସମ୍ପାଦନ କରିଥିଲେ। ତେଣୁ ସେ ଥିଲେ ଦୈନିକ ସମାଜର ପ୍ରଥମ ହକର। ଖାଲି ସେତିକି ନୁହେଁ, ବିନୋବାଙ୍କ ଭୂଦାନ ଗ୍ରାମଦାନ ଆନ୍ଦୋଳନରେ ସେ ସକ୍ରିୟ ଅଂଶଗ୍ରହଣ କରି ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଦୁର୍ଗମ ଅଞ୍ଚଳରେ କନ୍ୟାଶ୍ରମ ସ୍ଥାପନ, ନାରୀର ସାମାଜିକ ଉତ୍ଥାନ ପାଇଁ ଅନୁଷ୍ଠାନ, ଉତ୍କଳ ସର୍ବୋଦୟ ମଣ୍ଡଳ, ଗାନ୍ଧୀ ସ୍ମାରକ ନିଧି, ଭୂଦାନ ଯଜ୍ଞ ସମିତି, ଉତ୍କଳ ଖଦି ମଣ୍ଡଳ, ଉତ୍କଳ ନବଜୀବନ ମଣ୍ଡଳ, ଆଚାର୍ଯ୍ୟ ହରିହର ଟ୍ରଷ୍ଟ, ନାଗରୀ ଲିପି ପରିଷଦ ପରି ବହୁ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। କେବଳ ଜଡ଼ିତ ନଥିଲେ, ସେ ସବୁ ଅନୁଷ୍ଠାନର ଉନ୍ନତି ପାଇଁ ଯତ୍ପରୋ ନାସ୍ତି ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ସବୁ ଅନୁଷ୍ଠାନ ତାଙ୍କ ସେବା ଓ ସଂଗ୍ରାମୀ ଜୀବନର ଗୋଟିଏ ଗୋଟିଏ ସ୍ମୃତିସ୍ତମ୍ଭ। ଏଇଥିରୁ ଅନୁମିତ ହୁଏ ଯେ ଅନ୍ନପୂର୍ଣ୍ଣା ମହାରାଣା ଜଣେ ବହୁମୁଖୀ ପ୍ରତିଭାମୟୀ ନାରୀ ନଥିଲେ, ସେ ନିଜେ ଥିଲେ ଗୋଟିଏ ବହୁମୁଖୀ ଅନୁଷ୍ଠାନ। ଗାନ୍ଧିଜୀଙ୍କ ମହତବାଣୀ, ସରଳ ଜୀବନ ଓ ଉଚ୍ଚ ଚିନ୍ତାକୁ ସେ ଜୀବନର ମୂଳ ମନ୍ତ୍ର ରୂପେ ଧରିନେଇ ତାକୁ ଶେଷ ଜୀବନ ପର୍ଯ୍ୟନ୍ତ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଜାତିଭେଦ, ଧନୀ ଦରିଦ୍ର ଭେଦଭାବକୁ ଆଡ଼େଇ ଦେଇ ସେ ସମସ୍ତଙ୍କୁ ସ୍ନେହ ପ୍ରେମର ଦୁଇ ହାତରେ କୁଣ୍ଢେଇ ଧରି ପାରିଥିଲେ। ଧନୀ ତଥା ଆଭିଜାତ୍ୟ ଘରର ଝିଅ ବୋହୂଙ୍କ ସଙ୍ଗେ ସେ ଯେମିତି ବ୍ୟବହାର କରୁଥିଲେ, ଗରିବ ଖଟିଖିଆ ତଥା ଦିନ ମଜୁରିଆ ଲୋକଙ୍କର ଝିଅ ବୋହୂଙ୍କ ପ୍ରତି ମଧ୍ୟ ତାଙ୍କର ଥିଲା ସମାନ ବ୍ୟବହାର। ଏଥର ନଜର ପକାଇବା ତାଙ୍କ ଶେଷ ଜୀବନ ଉପରେ। ସେବା, ଧର୍ମ, କର୍ମ ଆଉ ଜନମଙ୍ଗଳ ପାଇଁ ସଂଗ୍ରାମ କରିବା ଲାଗି ଯାହାର ଜନ୍ମ, ସେ କେବେ କୌଣସି ପଦପଦବୀ ବା ସମ୍ମାନର ଆଶା ରଖି କର୍ମ କରିନଥାଏ। ଗୀତାର ବାଣୀ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏଇଆ ଥିଲା ତାଙ୍କ ଜୀବନର ଏକମାତ୍ର ଧ୍ୟେୟ। ତଥାପି ଉପାଧି ସମ୍ମାନ ସ୍ୱତଃ ତାଙ୍କ ପାଖକୁ ଆସିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ୍, ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ତାଙ୍କର ସାହିତ୍ୟ କୃତି ପାଇଁ ଉତ୍କଳ ରତ୍ନ, ସ୍ୱାଧୀନତା ସଂଗ୍ରାମୀ ହିସାବରେ 2003ରେ ରାଷ୍ଟ୍ରପତି ପୁରସ୍କାର, 2006ରେ ସମ୍ମାନଜନକ ସାରଳା ପୁରସ୍କାରର ସେ ଥିଲେ ଅଧିକାରିଣୀ। କିନ୍ତୁ ପୁରସ୍କାର ଆଉ ସମ୍ମାନ ପ୍ରତି ମୋହ ନଥିଲା ବା ଗର୍ବରେ କେବେ ତାଙ୍କ ଛାତି ଫୁଲି ଉଠିନଥିଲା। ଜୀବନରେ ଆସିଥିବା ଅନେକ ଘାତ ପ୍ରତିଘାତକୁ ଦୃଢ଼ ଭାବରେ ସାମ୍ନା କଲାବେଳେ ବି ସେ କେବେ ବିଚଳିତା ହୋଇନଥିଲେ। ଗୀତା ଅନୁସାରେ ସେ ଥିଲେ ସ୍ଥିତପ୍ରଜ୍ଞ। 95 ବର୍ଷର ଦୀର୍ଘ ଜୀବନଯାତ୍ରା ଶେଷ କେତୋଟି ବର୍ଷ
जरा कबलित होई प्रत्यक्ष कर्म रहित हेले हें से चिंता शून्य होई नथिले। मानसिक स्तर रे भी से लड़ाई जारी रखिथिले दारिद्र्य, अस्वास्थ्य, अन्याय और असहाय महिलांक पई। से जन्म हेइथिले संग्रामी कूलरे एवं जीवन यापन करिथिले एक संग्रामी योद्धार अनेक गुणावलीर अधिकारिणी, स्वयं संपूर्णा, स्वयं सिद्धा अन्नपूर्णांकर जीवन दीपटी निर्वापित होईगला 2012 मसीहा डिसेम्बर 31 तारिख रातिरे। रातिर निरंतर अंधकार भितरे से सबुदिन पई हजिगले।